ହ୍ୟାଲୋ ସାଙ୍ଗମାନେ, ପ୍ରତ୍ୟେକଙ୍କୁ ମୋର ସୁପ୍ରଭାତ। ତ ମୁଁ ଆଜି ଆସିଛି ମୋ ବାଡ଼କୁ, ଯାହାକି ମକା ବୁଣିକି ସପ୍ତାହଟି ହୋଇଥିଲା। ତ ଆମେ ଆସିପାରିନଥିଲେ, ସେଥିପାଇଁ ସକାଳୁ ଉଠି ମା ଆଉ ମୁଁ ଆସିଲୁ ମକା ବାଡ଼କୁ। ଆପଣ ଦେଖୁଛନ୍ତି ମା ଠିଆ ହେଇଛନ୍ତି। ତ ବହୁତ ପରିଶ୍ରମ ପରେ ଏହି ପଦାରେ ମକା ବୁଣିଛୁ। ତ ଟିକେ ଦେଖିକି ଖୁସି ଲାଗିଲା। ମକାଟା ବଢ଼ିଛି, କିନ୍ତୁ ଘାସ ବି ଅଛି। କେତେ ଜାଗାରେ ଚଢ଼େଇ ଗୁଡ଼ାକ ଖାଉଛନ୍ତି। ତ ମା ବି ଟିକେ ଖୁସି ଅଛି। ତ ମକା ଦେଖି ସାରିଲା ପରେ ପାଖରେ କାଙ୍କଡ଼ ମାଳ ଥିଲା। ତ ମା ଗଲେ କାଙ୍କଡ଼ ତୋଳି, ମୁଁ ଗଲି ତାଙ୍କ ପଛରେ। ଦେଖୁଛନ୍ତି ଆପଣ ମାନେ କାଙ୍କଡ଼ 4-5ଟି ପାଇଲୁ, ଆଉ ଛତୁ ଗୋଟେ ମା ତୋଳିଛନ୍ତି, ଆଉ ମୁଁ ମଧ୍ୟ ତାହାକୁ ତୋଳିବାରେ ସାହାଯ୍ୟ କରୁଛି। ତ ମାଳ ଯାକ ତାହାକୁ ମରାଇବା ପାଇଁ ଚେଷ୍ଟା କରୁଥିଲା, ତ ମୁଁ ଝିକାଝିକି କଲି। ତାପରେ ଆମେ ଏସବୁ ତୋଳି ସାରି ନିଜ ଘରକୁ ବାହାରି ଗଲେ। ତ ଆଜି ସଣ୍ଡେ, ତ ପ୍ରେୟାର କରିବା ପାଇଁ ମଧ୍ୟ ଥିଲା। ତ ଟାଇମ୍ ବି ହୋଇଯାଇଥିଲା 8:30। ତ ଆମେ ଯାଇକି ଗାଧେଇଲୁ, ତାପରେ ପ୍ରେୟାର ପାଇଁ ପ୍ରସ୍ତୁତ ହେଲୁ। ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲି, ବାଏ।